ସାମ୍ନାକୁ ଆସିଲା ରାଜ୍ୟ ସରକାରଙ୍କ ଶିଳ୍ପାୟନର ବାସ୍ତବ ଛବି। ଲୋକସଭାରେ ବିଜେଡି ସାଂସଦଙ୍କ ପ୍ରଶ୍ନ ବଢାଇଲା ଆଡୁଆ। ବିଦେଶୀ ପୁଞ୍ଜିନିବେଶରେ ପଛରେ ପଡିଛି ଓଡ଼ିଶା। ସବୁ ସମ୍ବଳ ସତେ କାହିଁକି ହେଉନି ବିଦେଶୀ ପୁଞ୍ଜିନିବେଶ ଉଠିଲା ପ୍ରଶ୍ନ। ଲୋକସଭାରେ ବିଜେଡିର ଢେଙ୍କାନାଳ ସାଂସଦ ମହେଶ ସାହୁ ପଚାରିଥିବା ଏହି ପ୍ରଶ୍ନର ଉତ୍ତର କହୁଛି ବିଦେଶୀ ପୁଞ୍ଜିନିବେଶ କ୍ଷେତ୍ରରେ ବହୁ ପଛରେ ପଡିଛି ଓଡ଼ିଶା। ଯେତେବେଳେ କି ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକ ବିଦେଶୀ ପୁଞ୍ଜିନିବେଶ କ୍ଷେତ୍ରରେ ଅନେକ ଆଗରେ ରହିଛନ୍ତି। ତଥ୍ୟ କହୁଛି ବର୍ଷ 2019-2021 ଅର୍ଥାତ୍ ଦୁଇ ବର୍ଷ ମଧ୍ୟରେ ତେଲେଙ୍ଗାନା ଭଳି ରାଜ୍ୟରେ ସର୍ବାଧିକ 1,516 ମିଲିୟନ୍ ଡଲାର ପୁଞ୍ଜିନିବେଶ ହୋଇଥିବା ବେଳେ ପଶ୍ଚିମବଙ୍ଗରେ 581 ମିଲିୟନ୍ ଡଲାର ଓ ଆନ୍ଧ୍ରପ୍ରଦେଶରେ 265 ମିଲିୟନ୍ ଡଲାର ପୁଞ୍ଜିନିବେଶ ହୋଇଛି। ମାତ୍ର ଏପରି ସ୍ଥଳେ ଓଡ଼ିଶାରେ ମାତ୍ର 29 ମିଲିୟନ୍ ଡଲାର ପୁଞ୍ଜିନିବେଶ ହୋଇଛି। ଶୁଣନ୍ତୁ ବିଦେଶୀ ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶାରେ ଏପରି ସ୍ଥିତି ପଛର କାରଣ ନେଇ କ'ଣ କହୁଛନ୍ତି ପୂର୍ବତନ ପ୍ରଶାସକ। ଆଜିକାଲି ଯେଉଁ ସବୁ କମ୍ପାନୀ ହେଉଛି ସବୁ ଯନ୍ତ୍ର ବେଷ୍ଟ ମେକାନିକାଲ ହେଇଯାଉଛି, ଲୋକ ବେଶୀ ଦରକାର ନାହିଁ। ତେଣୁ ଏଇ ଯେଉଁ ଲୋକମାନେ ଛାଡ଼ୁଛନ୍ତି ତାଙ୍କୁ ନେଇକି ସରକାର ସେମିତି ଟ୍ରେନିଂ ଦେବା ଦରକାର। ଯେହେତୁ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ହେବ ପାରାଦ୍ୱୀପରେ, ସେ ଚାକିରି ଷ୍ଟିଲ୍ ଟେକ୍ନୋଲୋଜି ଜାଣିବା ଲୋକ କାହାନ୍ତି। ତେଣୁ ଏ ସରକାରଙ୍କ ଦୋଷ ହେଉଛି ଲୋକଙ୍କୁ ଷ୍ଟିଲ୍ ଟେକ୍ନୋଲୋଜି ଟ୍ରେନିଂ ଦେଉନାହାନ୍ତି, ସେମାନେ ସବୁ ପଦାରୁ ଆଣିବେ ପିଲା। ତେଣୁ ଲୋକ ତ ଚାକିରି ପାଇବେନି, ତା'ର ଅଂଶ କିଛି ପାଇବେନି, ସବୁଦିନ ଛାଡ଼ିବେ କାହିଁକି? ସେଇଥିପାଇଁ ହେଉନି, ପୁଞ୍ଜିନିବେଶ କହିଲେ ବି ଲାଗୁନି। ସରକାରଙ୍କ କାମ ହେବା କଥା ମୋ ମତରେ ଯେଉଁ ଲୋକଙ୍କ ଜମି ଯାଉଛି ତାଙ୍କୁ ସେଇ କମ୍ପାନୀର ସେୟାର ହୋଲ୍ଡର କରିଦିଅନ୍ତେ, ତାଙ୍କୁ ଲେଖିଦିଅନ୍ତେ ଯେ ଜମି ଯଦି ମନ୍ତ୍ରୀ କମ୍ପାନୀ ହେଲା, ଯଦି କମ୍ପାନୀ ପଳାଏ ଜମି ତୁମକୁ ଫେରିଯିବ। ବର୍ତ୍ତମାନ ଜମିଗୁଡ଼ା ସରକାର ହେଇକି ରହିଯାଉଛି, ଯଦି ତାଙ୍କ ସେୟାର ହେଇଯାଏ ତାଙ୍କର ଯେଉଁ ପ୍ରଫିଟ୍ଟା ତା'ର ପାଇବେ, ଡିଭିଡେଣ୍ଡ ପାଆନ୍ତେ। ଲୋକ ଖୁସି ଦେବେ, ଲୋକ ବୁଝେଇବି ହେବ, କିନ୍ତୁ ଲୋକଙ୍କୁ ଦିଆଯାଉଛି କ'ଣ? କିଛି ଦିଆଯାଉନି, ଜମି ମାଡ଼େଇ ପିଟିକି ନେଇଯାଉଛି। ଲୋକଙ୍କୁ ଭୁଲାଅ, ଲୋଭାଅ, ଯେଉଁ ଟଙ୍କା ପାଇଁ ସେ ଛାଡ଼ୁନାହାନ୍ତି ସେ ଟଙ୍କା କେମିତି ମିଳିବ ତାଙ୍କୁ ବତେଇ ଦିଅ। ସେଭଳି ରାଜ୍ୟ ସରକାର ବିଧାନସଭାରେ ରଖିଥିବା ଏହି ତଥ୍ୟ କହୁଛି କେମିତି ଶିଳ୍ପାୟନ ସ୍ୱପ୍ନ ଧୂଆଁବଡ଼ା ପାଲଟିଛି। କାରଣ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝି ପଚାରିଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶିଳ୍ପମନ୍ତ୍ରୀ କହିଛନ୍ତି ଯେ କଟକ, କଳାହାଣ୍ଡି, ସୁବର୍ଣ୍ଣପୁର, ବାଲେଶ୍ୱର ଓ ମୟୂରଭଞ୍ଜ ଭଳି ଜିଲ୍ଲାରେ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ଶିଳ୍ପାୟନ ଲାଗି ଯୋଗାଇ ଦିଆଯାଇଥିବା ସରକାରୀ ଜମି ଅବ୍ୟବହୃତ ହୋଇ ପଡ଼ିରହିଛି। ତଥ୍ୟ ଅନୁଯାୟୀ ଏହିପରି ରାଜ୍ୟର 14 ଜିଲ୍ଲାରେ ଅବ୍ୟବହୃତ ହୋଇ ପଡ଼ିରହିଛି 1,170 ଏକର ଜମି। ଏହା ବାଦ ସବୁଠୁ ସାଂଘାତିକ କଥା ହେଉଛି ଶିଳ୍ପ ସଂସ୍ଥା ଲାଗି ଦିଆଯାଇଥିବା ସରକାରୀ ଜମିକୁ ବନ୍ଧକ ରଖି ରାଜ୍ୟର 51 ଶିଳ୍ପ ସଂସ୍ଥା 6,999 କୋଟି ଟଙ୍କା ଋଣ ନେଇଛନ୍ତି, ଫଳରେ ମୂଲ୍ୟବାନ ଜମି ଦୀର୍ଘ ଦିନ ଧରି ତଥାକଥିତ ଶିଳ୍ପ ମାଲିକଙ୍କ କବ୍ଜାରେ ରହିଥିଲେ ମଧ୍ୟ ପୂରଣ ହୋଇପାରିନି ଶିଳ୍ପ ଉଦ୍ଦେଶ୍ୟ। ଏପରିକି ବନ୍ଧକ ରହିଥିବାରୁ ସରକାର ସେହି ଜମିକୁ ଫେରାଇ ଆଣିବା ମଧ୍ୟ ସହଜ ହେଉନଥିବା ଜଣାପଡ଼ିଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଓଡ଼ିଶା ସରକାରର ଏଇ ଯେଉଁ କମ୍ପାନୀ ପ୍ରୀତି ଏବଂ ସାର୍ଟଗାଣ୍ଟ ପ୍ରୀତି, ଏ ପ୍ରୀତି ସରକାର ଟିକେ ବନ୍ଦ କରନ୍ତୁ। ଯେଉଁ ଶିଳ୍ପ ସଂସ୍ଥାନମାନେ ଜମି ଶିଳ୍ପ ପ୍ରତିଷ୍ଠା ନାଁରେ ନେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଶିଳ୍ପ ପ୍ରତିଷ୍ଠା କଲେ ନାହିଁ, ସେ ସବୁ ଜମିକୁ ପୁଣି ଫେରସ୍ତ କରାଯାଉ। ଯେଉଁମାନେ ଜମି ଛାଡ଼ୁଛନ୍ତି ସେମାନଙ୍କ ସ୍ୱାର୍ଥଟାକୁ ସରକାର ଉପେକ୍ଷା କରୁଛନ୍ତି ଏବଂ ଶିଳ୍ପପତିମାନଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ସାଙ୍ଗରେ ହାତ ମିଳେଇକି। କିନ୍ତୁ ଯେଉଁ ଅଞ୍ଚଳରେ ଶିଳ୍ପ ହେବ ସେ ଅଞ୍ଚଳର ପରିବେଶ, ସେ ଅଞ୍ଚଳ ଜନସାଧାରଣଙ୍କୁ ଯେଉଁ ସୁଯୋଗ ଦେବା କଥା ଶିଳ୍ପ କାରଖାନା ହେବା ପରେ ସେ ଯେଉଁ ଉପକୃତ ହେବା କଥା ସେ ଉପକୃତ ହୋଇପାରୁନାହାନ୍ତି। ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହ ରାଜ୍ୟକୁ ଶିଳ୍ପାନୁଷ୍ଠାନ ଆଣୁଥିବାରୁ ବଡ଼ ବଡ଼ ପ୍ରଚାର କରାଯାଇଛି, ମାତ୍ର ତାହାର ବାସ୍ତବତା କ'ଣ ଏ ତଥ୍ୟ ହିଁ ବଖାଣୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।